ନମସ୍କାର ଆଜ୍ଞା। ମନ୍ଦାର ଫୁଲରେ ଭିଟାମିନ୍ ସି ଭରପୁର ମିଳେ। ଏହା କଫ, ଗଳା ଖିଚ୍ଖିଚ୍, ଥଣ୍ଡା, କାଶ, ଛାତିରେ ଜକଡ଼ନ୍ ଏସବୁ ଦୂର କରେ। ମନ୍ଦାର ଗଛ ପତ୍ର ପ୍ରାକୃତିକ ହେୟାର କଣ୍ଡିସନ୍ ପରି କାମ କରେ। ଏଥିରେ ବାଳ ମୋଟା ହୁଏ, ଲମ୍ବା ହୁଏ। ସମୟ ପୂର୍ବରୁ ପାଚିଲା ବାଳ କଳା ହୋଇଯାଏ, ବାଳ ଝଡ଼ିବା ବନ୍ଦ ହୁଏ, ଚନ୍ଦା ମୁଣ୍ଡରେ ବାଳ ମଧ୍ୟ ଉଠିଆସେ। ଅନିଦ୍ରା ରୋଗ, ଶ୍ୱାସନଳୀରେ ସଂକ୍ରମଣ, ଅର୍ଶ, ନାକରୁ ରକ୍ତ ଆସିବା, ଗନେରିଆ, ଧଳା ଛଉ, ବଦହଜମି ଇତ୍ୟାଦି ରୋଗରେ ମନ୍ଦାର ଗଛ ବହୁତ ଭଲ ଔଷଧି ଅଟେ। ମନ୍ଦାର ଦୁଇ ପ୍ରକାରର ହୁଏ, ଗୋଟିଏ ବଡ଼ ମନ୍ଦାର ଫୁଲ ହୁଏ, ଆଉ ଗୋଟିଏ ଛୋଟ ମନ୍ଦାର ଫୁଲ ହୁଏ। ହିନ୍ଦୀରେ ଆକୁ ଗୁଢ଼ଲ ଏବଂ ଓଢ଼ଲ କୁହନ୍ତି। ଇଂଲିଶରେ ହିବିସ୍କସ୍, ସୁଫ୍ଲାୱାର, ରୋଜ୍ ମେଲୋ। ସଂସ୍କୃତରେ ଜପା, ଅରୁଣ, ପ୍ରତିକା, ଅର୍କପ୍ରିୟା। ଆର ବୋଟାନିକାଲ ନାମ ହିବିସ୍କସ୍ ରୋଜା ସିନେସିସ୍ ଲିନ୍। ନିଦ ନ ଆସୁଥିଲେ ମନ୍ଦାର ଫୁଲ 100 ନିଅନ୍ତୁ, ତା'ର ପାଖୁଡ଼ି ଗୁଡ଼ିକ କାଢ଼ି ନିଅନ୍ତୁ, ନୀଳ ଭାଗ ତଳଟାରକୁ ତାକୁ ଫୋପାଡ଼ି ଦିଅନ୍ତୁ। ଲେମ୍ବୁ ରସ 2 ଚାମଚ ମିଶାଇ କାଚ ବମ୍ରେ ରଖି ରାତିରେ ଖୋଲା ଜାଗାରେ ରଖିଦିଅନ୍ତୁ। ସକାଳେ ଏହାକୁ ଚକୁଟି ଦେଇ ଛାଣି ନିଅନ୍ତୁ। ଏଥିରେ 600 ଗ୍ରାମ ମିଶ୍ରୀ ମିଶାଇ କାଚ ବୋତଲରେ ଭରି ଖରାରେ 2 ଦିନ ରଖନ୍ତୁ। ମଝିରେ ମଝିରେ ବୋତଲକୁ ହଲେଇ ଦେବେ। ଏହା ଏକ ବଢ଼ିଆ ସର୍ବତ ତିଆରି ହେବ। ଏହି ସର୍ବତ 15-40 ml କିଛି ଦିନ ପର୍ଯ୍ୟନ୍ତ ପିଇଲେ ଅନିଦ୍ରା ରୋଗ ଦୂର ହୁଏ, ନାକରୁ ରକ୍ତ ଆସିବା ବନ୍ଦ ହୁଏ, ବଦହଜମ ବି ଠିକ୍ ହୋଇଯାଏ। ହୃଦୟ ରୋଗ ପାଇଁ ବହୁତ ଉପକାରୀ ଅଟେ, ବାଳ ବଢ଼ିବା ଏବଂ ଝଡ଼ିବା ପାଇଁ। ମନ୍ଦାର ପତ୍ରକୁ ବାଟି ବାଳରେ ଲଗାଇ ଦିଅନ୍ତୁ, 2 ଘଣ୍ଟା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତି। ଅନ୍ୟ ଉପାୟ, ମନ୍ଦାର ଫୁଲ ରସରେ ସମାନ ମାତ୍ରାରେ ଓଲିଭ୍ ଅଏଲ୍ ମିଶାଇ ଗରମ କରନ୍ତୁ। ଯେତେବେଳେ ଖାଲି ତେଲ ରହିଯିବ, ଏହି ତେଲକୁ ବାଳ ଏବଂ ବାଳ ମୂଳରେ ମାଲିସ୍ କରନ୍ତୁ, ବାଳ ଝଡ଼ିବା ବନ୍ଦ ହୋଇଯିବ। ମନ୍ଦାର ଫୁଲ ଏବଂ ଭୃଙ୍ଗରାଜ ଫୁଲକୁ ବାଟି ମେଣ୍ଢା ଦୁଧରେ ମିଶାଇ ଲୁହା କଡ଼େଇରେ 7 ଦିନ ପର୍ଯ୍ୟନ୍ତ ରଖନ୍ତୁ। 7 ଦିନ ପରେ ଏଥିରେ ଭୃଙ୍ଗରାଜ ରସ ମିଶାଇ ବାଳରେ ଲଗାଇଲେ ବାଳ କଳା ହୋଇଯାଏ, ଅସମୟର ଯେଉଁ ପାଚିଲା ବାଳ ଏ କଳା ହୋଇଯାଏ, ରୂପି ଦୂର କରିବା ପାଇଁ। ମନ୍ଦାର ଫୁଲ ରସରେ ସମାନ ମାତ୍ରାରେ ଖସା ତେଲ ମିଶାଇ ଗରମ କରନ୍ତୁ। ଖାଲି ତେଲ ରହିଗଲେ ଏହାକୁ ଛାଣି ବୋତଲରେ ଭରି ଦିଅନ୍ତୁ। ଏହି ତେଲ ଲଗାଇଲେ ରୂପି ଦୂର ହୁଏ। ଚନ୍ଦା ମୁଣ୍ଡ ପାଇଁ ମନ୍ଦାର ଫୁଲକୁ ଗାଈ ମୂତ୍ରରେ ବାଟି ମୁଣ୍ଡରେ ଲଗାନ୍ତି, କିଛି ଦିନ ଲଗାଇଲେ ପୁଣି ବାଳ ଉଠିଆସେ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ ମନ୍ଦାର ପତ୍ର ଓ ଫୁଲ ସମାନ ମାତ୍ରାରେ ନେଇ ଶୁଖାନ୍ତୁ। ଏହାକୁ ପାଉଡ଼ର କରି କାଚ ବମ୍ରେ ରଖନ୍ତୁ। ଏହି ପାଉଡ଼ର 1 ଚାମଚ ଦୁଧରେ ମିଶାଇ ପିଇଲେ ସ୍ମରଣ ଶକ୍ତି ବଢ଼େ। ରକ୍ତ କମି ପାଇଁ ମନ୍ଦାର ଫୁଲ ପାଉଡ଼ର 1 ଚାମଚ 1 କପ୍ ଦୁଧରେ ମିଶାଇ କିଛି ମାସ ପିଇଲେ ରକ୍ତ କମି ଦୂର ହୋଇଯାଏ ଏବଂ ଶରୀରରେ ଶକ୍ତି ବଢ଼େ। ଗର୍ଭ ନ ହେବା ପାଇଁ ଗର୍ଭ ନିରୋଧକ ପରି ଇଏ କାମ କରେ। ମନ୍ଦାର ଫୁଲକୁ କାଞ୍ଜିରେ ବାଟି କରି ଏଥିରେ 50 ଗ୍ରାମ ପୁରୁଣା ଗୁଡ଼ ମିଶାଇ ଋତୁସ୍ରାବ ହେବା ସମୟରେ ଏହାକୁ ସେବନ କଲେ ଗର୍ଭଧାରଣ ହୁଏ ନାହିଁ। ହ୍ୱାଇଟ୍ ଡିସ୍ଚାର୍ଜ ଲିକୋରିଆ 10-20 ମନ୍ଦାର ଫୁଲ କଢ଼ି ବାଟି କରି ମହିଳାକୁ ପିଇବାକୁ ଦେଲେ ଶ୍ୱେତପ୍ରଦର ରୋଗ ଦୂର ହୁଏ। ଭୋଜନରେ ଦୁଧ ମିଶାଇ ସେବନ କରନ୍ତୁ। ମାସିକ ଧର୍ମ ବିକାର ମନ୍ଦାର ଫୁଲକୁ ଗାଈ ଘିଅରେ ଏଥିରେ ମିଶ୍ରୀ ମିଶାଇ ସେବନ କରନ୍ତି। ସେକ୍ସ କ୍ଷମତା ବଢ଼ାଇବା ପାଇଁ ମନ୍ଦାର ଫୁଲ ଓ ପତ୍ର ପାଉଡ଼ର ମିଶ୍ରୀରେ ମିଶାଇ 6 ଗ୍ରାମ ମାତ୍ରାରେ
40 दिन पर्यंत सेवन करंतु। मुह भितरे घा मंदार चेर पानी रे धोई 1 इंच खंड मुहरे चोबई करी छिप बाहर फोपाड़ी दियंतु। 2 दिन एमती कले घा ठीक हो जाए पेट जंत्रणा पाई। मंदार पत्र रस 5-10 ml पीले पेट जंत्रणा ठीक हुए। ज्वर पाई मंदार फूल 5-10 ग्राम बाटी एथिरे चीनी मिसाई खाइले ज्वर कमी जाए। थंडा काश पाई मंदार चेर रस 15 ml पीले थंडा काश दूर हुए। श्वासनली रे जदि फुली थाए संक्रमण हेउ थाए श्वासनली रे फुली थिले मंदार फूल काढ़ा 15-20 ml सेवन करती। पतला झाड़ा पाई मंदार पत्र रस 5-10 ml सेवन कले पतला झाड़ा ठीक हो जाए। अर्स रोग पाई मंदार फूल कढ़ी घी भाजी एथिरे मिश्री एवं नागकेशर मिसाई सेवन कले अर्स एवं नाल रक्त झाड़ा ठीक हो जाए। गनेरिया रोग पाई मंदार फूल गोटे प्रथम दिन रे आसंता काली पुणी 2टी पुणी 3टी एमती करी 10 दिन पर्यंत 10टी फूल खाते। पुणी गोटे गोटे कम करी 10 दिन पर्यंत जमी 10टी 11 दिन 9टी 8टी 7टी एमती करी कम करी खाइले गनेरिया रोग दूर हो जाए। धला छौ पाई मंदार फूल 4टी करी सकाळ संध्यारे 2 वर्ष पर्यंत सेवन करती। अन्य उपाय हला धला छौ पाई का मंदार चेर पद्म फूल मूल सिमिली मूल समान मात्रा रे नहीं पाउडर करंतु। यही पाउडर को 2-3 ग्राम करी पानी रे मिसाई सेवन करंतु। धन्यवाद।